ବାଲାରେ ବାବୁ ଶିକ୍ଷା କ୍ଷେତ୍ରରେ ଏବେ ଓଡ଼ିଶାରେ ରିଜର୍ଭେସନ କେତେ ଓବିସିଙ୍କ ପାଇଁ କୁହନ୍ତୁ ବାଲାରେ ବାବୁ କେତେ ଶିକ୍ଷା କ୍ଷେତ୍ର କେତେ ଅଛି ଏବେ କେତେ କେତେ ଅଛି କେତେ ଅଛି କହୁନାହାନ୍ତି କେତେ ରିଜର୍ଭେସନ ଅଛି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଓବିସିଙ୍କ ପାଇଁ ଶିକ୍ଷା କ୍ଷେତ୍ର କେତେ କେତେ କୁହନ୍ତୁ କହୁନାହାନ୍ତି ଏ ବାଲାରେ ବାବୁ 11% ଅଛି ମିଛ ମିଛ ଆଜ୍ଞା ଏଜୁକେସନ ଅଛି ଏଜୁକେସନ ଦିଆ ହଉଛି ରିଜର୍ଭେସନ ନାଇଁ ଏଜୁକେସନ ଦିଆ ହଉଛି ବାଲାରେ ବାବୁ କୁଆଡେ 2005-06 ମସିହାରେ କେନ୍ଦ୍ର ସରକାର IIT IIM AIMS 27 ଭାଗ ମେଡ଼ିକାଲ ଇଞ୍ଜିନିୟରିଂରେ OBC ପିଲାଙ୍କ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣ କଲେ ଭାରତବର୍ଷର ସମସ୍ତ ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ବା ସ୍ପନ୍ସର୍ଡ଼ ହୋଇଥିବା ସ୍କୁଲ କଲେଜ ୟୁନିଭର୍ସିଟିରେ 27 ଭାଗ ସ୍ଥାନ ସଂରକ୍ଷଣକୁ ନିଶ୍ଚିତ କରାଗଲା ଓଡ଼ିଶା ଥିଲା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସଂରକ୍ଷଣ OBC ପିଲାଙ୍କୁ ଦିଆଯାଇ ନାହିଁ ନା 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 ଆପଣ ଏକମତ ସମସ୍ତେ ଏକମତ କିନ୍ତୁ ଆପଣ ଯେଉଁ କଥାଟା କହିଲେ ଶିକ୍ଷା କ୍ଷେତ୍ରରେ ଶୁଣନ୍ତୁ ଶୁଣନ୍ତୁ କଥାକୁ ଡାଇଭର୍ଟ କରନ୍ତୁ ଆପଣ ଯେଉଁ କହିଲେ ଶିକ୍ଷା କ୍ଷେତ୍ରରେ 11.3% ରିଜର୍ଭେସନ ଅଛି OBCଙ୍କ ପାଇଁ ଏ ଡାଟାଟା କେଉଁଠୁ ଆଣିଲେ କେଉଁ ମୁଖପାତ୍ର ଆପଣଙ୍କୁ ଦେଇଛନ୍ତି ନାଁଟା କହୁନାହାନ୍ତି କିଏ କହିଲେ ଆପଣଙ୍କୁ ଏଇଟା ବେହେରା ବାବୁ OBCର ଆପଣ କଥା ବୁଝାଇଲେ ଲେଟରଟା ଟିକେ ପଢିଦେଲେ ଏକମତ ନାଇଁ ନାଇଁ ଲେଟରଟା ପଢିଦିଅନ୍ତୁ ବାଲା ବାବୁ କେନ୍ଦ୍ରରେ ତ BJP ସରକାର ଦର୍ଶକ ବନ୍ଧୁ ଶୁଣି ନିଅନ୍ତୁ ଏଠି ଅନେକ OBC ଯୁବକ ଯୁବତୀ ବି ଥିବେ ବାଲାରାଏ ବାବୁ BJDର ନେତା ସିଏ ପଦପଦବୀରେ ବି ଅଛନ୍ତି ସିଧାସଳଖ କହିଲେ ଯେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ OBC ରିଜର୍ଭେସନ 11.3% ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ସିଏ ଠିକ୍ ନା ରବ ବାବୁ ଠିକ୍ ସୁରତ ବାବୁ ରବ ବାବୁ ଏବଂ ମୁଁ କହୁଛୁ ଯେ 0% ବିଲକୁଲ ଦେଉନାହାନ୍ତି ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ ଯେ ବାଲାରାଏ ବାବୁ ସତ କହୁଛନ୍ତି ନା ଭୁଆଁ ବୁଲାଇବା ପାଇଁ ମିଛ କହୁଛନ୍ତି ବାଲାରାଏ ବାବୁ ଟିକେ ଲେଟରଟା ପଢ଼ିଲେ ଯେଉଁ ଲେଟରଟାରେ ଆପଣ କହୁଛନ୍ତି ଯେ ରିଜର୍ଭେସନ କେତେ ଲେଖା ହେଇନି ଟିକେ ପଢ଼ନ୍ତୁ ସର୍ଭେ ରିପୋର୍ଟ କୁଆଡ଼େ ଗଲା ଶୁଣି ନିଅନ୍ତୁ ସର୍ଭେ ରିପୋର୍ଟ କୁଆଡ଼େ ଗଲା ଆଉ ଶିକ୍ଷା କ୍ଷେତ୍ରରେ କାହିଁକି ରିଜର୍ଭେସନ ହେଇଛି ଦୁଇଟା ପ୍ରଶ୍ନର ଉତ୍ତର ଦିଅନ୍ତୁ ସର୍ଭେ ରିପୋର୍ଟ କୁଆଡ଼େ ଗଲା ଆଉ ଶିକ୍ଷା କ୍ଷେତ୍ରରେ କାହିଁକି ରିଜର୍ଭେସନ ହେଇନି ଶୁଣନ୍ତୁ ବିଶ୍ୱାଳ ବାବୁ ଯେଉଁ କଥା କହୁଥିଲେ ଖାଲି ସେ ଉପର ଠାଉଥିବା କଥା କହୁଛନ୍ତି ତାଙ୍କୁ କିଛି ଜ୍ଞାନ ନାହିଁ ତାଙ୍କର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଚିଠି କଲେ ବୋଲି କହୁଛନ୍ତି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଚିଠି କଲେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଚିଠି କଲେ ଚିଠିରେ ଲେଖିଲେ ମେନସନ୍ କଲେ ନାହିଁ ଯେ ଏତିକି ପରସେଣ୍ଟ କରାଯାଉ ଖାଲି ଚିଠି କରିଦେଲେ କଣ ହବ ଆପଣ ପଢିନାହାନ୍ତି ବୋଧେ ଚିଠିଟା ବାଲାରାଏ ବାବୁ ଟିକେ ପଢିକି ଆସନ୍ତୁ ଆଜ୍ଞା 27% ସମ୍ବିଧାନରେ କୁହାହେଇଛି ସମ୍ବିଧାନରେ କୁହାହେଇଛି କେତେ ପରସେଣ୍ଟ 27% ଆପଣ ପଢିଛନ୍ତି ଚିଠିଟା ପଢିଛନ୍ତି କଣ ବାଲାରାଏ ଗୋଟେ ପ୍ରିପେୟାର ହେଇକି ଆସନ୍ତୁ ବେସିକ ସେନ୍ସ ଆପଣଙ୍କର ନାହିଁ ସମ୍ବିଧାନର କୋଉ ଧାରା ଅନୁସାରେ ଲେଖା ହେଇଛି ସମ୍ବିଧାନର କୋଉ କନଷ୍ଟିଟ୍ୟୁସନ ପଢୁନାହାନ୍ତି ଆପଣ କହିଦଉଛନ୍ତି କାହିଁକି ସର୍ଭେ ରିପୋର୍ଟ କୁଆଡେ ଗଲା କହିଲେ ସର୍ଭେ ରିପୋର୍ଟ କୁଆଡେ ଗଲା ମୁଁ ପଢିଛି ବିଶ୍ୱାଳ ବାବୁ ମୁଁ ମଧ୍ୟ ପଢୁଛି ପାଠ ଆପଣ ଲେଖା ହେଇନି 11% ଶିକ୍ଷାରେ ଲାଗୁ କରୁଛୁ ଆମେ ମଧ୍ୟ ଚାହୁଁଛୁ ଆମେ ମଧ୍ୟ ଦାବି କରୁଛୁ 27% ଦିଅନ୍ତୁ ଶିକ୍ଷା କ୍ଷେତ୍ରରେ କେତେ ଅଛି जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।